ଆଜିର ଗଳ୍ପର ନାମ ଅଙ୍ଗୁଳିମାଳା। ଶ୍ରାବସ୍ତୀ ରାଜ୍ୟର ସୀମାନ୍ତ ଅଞ୍ଚଳର ଏକ ଅରଣ୍ୟ ମଧ୍ୟରେ ଅଙ୍ଗୁଳିମାଳା ନାମକ ଏକ ଭୟଙ୍କର ଦସ୍ୟୁ ବାସ କରୁଥିଲା। ରାଜମାର୍ଗରେ ଡକାୟତ କରିବା ତାର ବୃତ୍ତି ଥିଲା। ତାର ଘର ପାଖର ରାଜପଥରେ ଯାଉଥିବା ପଥିକମାନଙ୍କ ଠାରୁ ଲୁଟତରାଜ କରି ସେମାନଙ୍କୁ ହତ୍ୟା ମଧ୍ୟ କରୁଥିଲା। ସେଥିପାଇଁ ସେ ବାଟରେ ଯାତାୟାତ କରିବାକୁ ଲୋକମାନେ ଭୟ କଲେ ଓ କ୍ରମେ ସେ ରାସ୍ତାଟି ଜନଶୂନ୍ୟ ହେବାକୁ ଲାଗିଲା। ଏହି ଡକାୟତ ଲୋକମାନଙ୍କ ଠାରୁ ଧନରତ୍ନ ଲୁଟି ନେବା ସହିତ ସେମାନଙ୍କ ହାତର କାଣି ଆଙ୍ଗୁଠି ଗୁଡ଼ିକୁ କାଟି ନେଉଥିଲା ଏବଂ ସେହି ଅଙ୍ଗୁଳିମାନଙ୍କୁ ଗୁନ୍ଥି ନିଜ ଗଳା ପାଇଁ ମାଳା ତିଆରି କରି ପିନ୍ଧିବା ଥିଲା ତାର ଉଦ୍ଦେଶ୍ୟ। ସେଥିପାଇଁ ଲୋକମାନେ ତାକୁ ଭୟରେ ଅଙ୍ଗୁଳିମାଳା ବୋଲି କହୁଥିଲେ। ଦିନେ ଅଙ୍ଗୁଳିମାଳା ସେହି ରାଜପଥରେ ଯାଉଥିବା କେହି ଜଣେ ପଥିକ ପାଇଁ ଅପେକ୍ଷା କରି ବସିଥିଲା। ତାର ମାଳା ଗୁନ୍ଥା ଶେଷ ହେବାକୁ ଆଉ ମାତ୍ର କେତୋଟି କାଣି ଆଙ୍ଗୁଠିର ଆବଶ୍ୟକତା ଥାଏ। ସେତିକି ବେଳେ ସେ ଦୂରରେ ଦେଖିଲା ଜଣେ ସନ୍ନ୍ୟାସୀ ଯାଉଛନ୍ତି। ସେ ଚିତ୍କାର କରି କହିଲା, ହେ ସନ୍ନ୍ୟାସୀ, ରହିଯାଅ। ଆଉ ଅପେକ୍ଷା ନ କରି ସେ ତାଙ୍କ ପଛରେ ଦୌଡ଼ିଲା। କିଛି ବାଟ ଯାଇ ଦେଖିଲା ସେ ଯେତେ ଚେଷ୍ଟା କଲେ ବି ସନ୍ନ୍ୟାସୀଙ୍କୁ ଧରି ପାରୁନାହିଁ। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା ଓ ଚିତ୍କାର କରି ଡାକିଲା, ହେ ସନ୍ନ୍ୟାସୀ, ରହିଯାଅ, ଆଉ ଆଗାଅ ନାହିଁ। କହୁଛି ପରା, ସେଠି ଛିଡ଼ା ହୁଅ। ସେ ସନ୍ନ୍ୟାସୀ ଜଣକ ବୁଦ୍ଧଙ୍କ ବ୍ୟତୀତ ଅନ୍ୟ କେହି ନୁହନ୍ତି। ସେ ଧୀରେ ଧୀରେ କହିଲେ, ମୁଁ ତ ଗତି କରୁନାହିଁ, ତୁମେ ହିଁ କେବଳ ଗତି କରୁଛ। ଡକାୟତ କହିଲା, ଗତି କରୁନାହୁଁ? କ'ଣ କହୁଛ ତୁମେ? ବୁଦ୍ଧ ଅତି ଶାନ୍ତ ଭାବରେ ଉତ୍ତର ଦେଲେ, ବତ୍ସ, ତୁମର ମନ ସର୍ବଦା ଗତିଶୀଳ, ତାର ବିଶ୍ରାମ ଆବଶ୍ୟକ। ଡକାୟତ ମନେ ମନେ ଭାବିଲା, ଆରେ ମୋତେ କ'ଣ ବତ୍ସ ବୋଲି ସମ୍ବୋଧନ କରୁଛି? ସତେ କ'ଣ ମୋତେ ସେହିଭଳି ଭାବରେ ସେ ଗ୍ରହଣ କରିଛି କି? ତାପରେ ଅଙ୍ଗୁଳିମାଳା ଗର୍ଜି ଉଠି ସନ୍ନ୍ୟାସୀଙ୍କୁ କହିଲା, ତୁମେ ଜାଣିଛ ମୁଁ କିଏ? ତୁମର ଉପଦେଶ ଗ୍ରହଣ କରିବା ଲୋକ ମୁଁ ନୁହେଁ, ମୁଁ ତୁମର କାଣି ଆଙ୍ଗୁଠି ଚାହେଁ। ବୁଦ୍ଧ ସଙ୍ଗେ ସଙ୍ଗେ କହିଲେ, ଓ ଏହି କଥା, ବେଶ୍, ଅଙ୍ଗୁଳି ଗୁଡ଼ିକ ନିଅ ବତ୍ସ। ଏହା କହି ବୁଦ୍ଧ ଦୁଇ ହାତ ଅଙ୍ଗୁଳିମାଳା ଆଡ଼କୁ ବଢ଼ାଇ ଦେଲେ। ଡକାୟତ କହିଲା, କେବଳ ଅଙ୍ଗୁଳି ନୁହେଁ, ଅଙ୍ଗୁଳି ସହିତ ତୁମର ଜୀବନ ମଧ୍ୟ ନେବି। ଏହା ଶୁଣି ଅବିଚଳିତ ଭାବରେ ବୁଦ୍ଧ ଉତ୍ତର ଦେଇ କହିଲେ, ତାହା ହିଁ ହେଉ। ଯଦି ମୋର ଜୀବନ ନେବା ଦ୍ୱାରା ତୁମ ମନରେ ଶାନ୍ତି ପାଅ, ତେବେ ମୋର ଜୀବନ ଅବଶ୍ୟ ନିଅ। ଅଙ୍ଗୁଳିମାଳା ତା ଜୀବନରେ ଏପର୍ଯ୍ୟନ୍ତ ଏପରି ଏକ ଶାନ୍ତିମୟ ପ୍ରେମପୂର୍ଣ୍ଣ ବ୍ୟକ୍ତିଙ୍କ ସାକ୍ଷାତ ଲାଭ କରିନଥିଲା। ତାର ଏକ ବିରାଟ ପରିବର୍ତ୍ତନ ଆସିଲା। ସେ ସଙ୍ଗେ ସଙ୍ଗେ ବୁଦ୍ଧଙ୍କ ଚରଣ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରି ଅଶ୍ରୁପୂର୍ଣ୍ଣ ଚକ୍ଷୁରେ କହିଲା, ପ୍ରଭୁ, ମୋର ଭୁଲ ହୋଇଯାଇଛି। ଆଜିଠାରୁ ମୁଁ ଆଉ ହତ୍ୟା କରିବି ନାହିଁ। ଭଗବାନ ବୁଦ୍ଧ ତାକୁ ଆଦରରେ ତଳୁ ଉଠାଇଲେ ଓ ତାଙ୍କ ସହିତ ତାଙ୍କର ମଠକୁ ନେଇଗଲେ। ସେଠାରେ ସେ ଅଙ୍ଗୁଳିମାଳାକୁ ଅନାଥ ପିଣ୍ଡକ ନାମକ ବୌଦ୍ଧ ସନ୍ନ୍ୟାସୀଙ୍କ ଦାୟିତ୍ୱରେ ଛାଡ଼ି ଦେଇ କହିଲେ, ଏ ହେଲେ ଅଙ୍ଗୁଳିମାଳା, ଆମର ଆଉ ଏକ ଭ୍ରାତା। ତା ପରଦିନ ପ୍ରଭାତରେ ଶ୍ରାବସ୍ତୀ ରାଜ୍ୟର ରାଜା ହଠାତ୍ ମଠକୁ ଆସି ବୁଦ୍ଧଙ୍କୁ ପ୍ରଣାମ କଲେ। ବୁଦ୍ଧ ରାଜାଙ୍କୁ ଦେଖି କହିଲେ, ମନେ ହେଉଛି ତୁମେ ଏକ ମହତ୍ତ୍ୱପୂର୍ଣ୍ଣ ଅଭିଯାନରେ ବାହାରିଛ। ରାଜା ଉତ୍ତର ଦେଲେ, ହଁ ପ୍ରଭୁ, ଆପଣଙ୍କ ଅନୁମାନ ସତ୍ୟ। ମୁଁ ଅଙ୍ଗୁଳିମାଳାକୁ ବନ୍ଦୀ କରି ସଙ୍ଗେ ସଙ୍ଗେ ହତ୍ୟା କରିବା ଉଦ୍ଦେଶ୍ୟରେ ବାହାରିଛି। ସେଥିପାଇଁ ଆପଣଙ୍କ ଆଶୀର୍ବାଦ ନେବାକୁ ଆସିଛି। ବୁଦ୍ଧ ପଚାରିଲେ, ଯଦି ଅଙ୍ଗୁଳିମାଳା ହିଂସାପଥ ତ୍ୟାଗ କରି ଅହିଂସା ପଥ ବରି ନେଇ ସନ୍ନ୍ୟାସୀ ଜୀବନଯାପନ କରେ, ତେବେ ତୁମେ କ'ଣ କରିବ ରାଜନ୍? ରାଜା ବିଉଳ ହୋଇ ଉତ୍ତର ଦେଲେ, ମୁଁ ତାକୁ ପ୍ରଣାମ କରିବି ପ୍ରଭୁ, କିନ୍ତୁ ମୁଁ କଳ୍ପନାରେ ସୁଦ୍ଧା ଭାବି ପାରୁନି ଯେ ଅଙ୍ଗୁଳିମାଳା ପରି ଦୁର୍ଦ୍ଦଶ ଦସ୍ୟୁ କେବେ ହେଲେ ସନ୍ନ୍ୟାସୀ ହୋଇପାରିବ। ବୁଦ୍ଧ କହିଲେ, ରାଜନ୍, ତୁମେ ଏହି ଦିଗରେ ବଗିଚା ଆଡ଼କୁ ଟିକେ ଚାହଁ। ସେଠାରେ ଯେ ବଗିଚାରେ ଗଛ ମୂଳରେ ପାଣି ଦେଉଛି, ସେ ହେଉଛି ଅଙ୍ଗୁଳିମାଳା। ରାଜା ବିସ୍ମିତ ହୋଇ କହିଲେ, ମୁଁ ଆଜି ପର୍ଯ୍ୟନ୍ତ ମୋର ସମସ୍ତ ଦୈହିକ, ମାନସିକ ଓ ରାଜକୀୟ ଶକ୍ତି ପ୍ରୟୋଗ କରି ମଧ୍ୟ ଯାହାକୁ ଜୟ କରି ପାରିନଥିଲି, ଆପଣ ନିଜର ଅଙ୍ଗୁଳି ନ ଉଠାଇ ମଧ୍ୟ ତାକୁ ଜୟ କରି ପାରିଛନ୍ତି। ହେ ପ୍ରେମମୟ ପ୍ରଭୁ, ଅସୀମ କରୁଣାମୟ ବୁଦ୍ଧ, ଆପଣ ମହାନ। ଆପଣଙ୍କର ଚରଣ କମଳରେ ମୋର କୋଟି କୋଟି ପ୍ରଣାମ।
ଏହା କହି ସେ ବୁଦ୍ଧଙ୍କ ଚରଣରେ ପ୍ରଣତି ଜଣାଇଲେ ଓ ସେଠାରୁ ବିଦାୟ ନେଲେ। ଆଚ୍ଛା, ଆମେମାନେ ଏହି ଗଳ୍ପରୁ କ'ଣ ଶିକ୍ଷା ଲାଭ କଲେ? ଆମେମାନେ ଏହା ଶିକ୍ଷା କଲେ ଯେ କୌଣସି ସମସ୍ୟାର ସମାଧାନ କେବଳ ଦଣ୍ଡ ବା ହତ୍ୟା ହୋଇନଥାଏ। କରୁଣା ଓ ପ୍ରେମ ଦ୍ୱାରା ମଧ୍ୟ ଜଣଙ୍କର ପରିବର୍ତ୍ତନ ହୋଇପାରେ। ଏପରିକି ସବୁଠାରୁ କଠୋର ଏବଂ ଦୁଷ୍ଟ ବ୍ୟକ୍ତିବିଶେଷ ମଧ୍ୟ କରୁଣା, ଅନୁତାପ ଏବଂ ଅହିଂସାର ପଥ ଗ୍ରହଣ କରି ମୁକ୍ତି ଏବଂ ଜ୍ଞାନ ପାଇପାରିବେ। ଯେପରିକି ଅଙ୍ଗୁଳିମାଳ ଏକ ଦୁର୍ଦ୍ଦଶା ଦସ୍ୟୁ ହୋଇ ମଧ୍ୟ ଭଗବାନ ବୁଦ୍ଧଙ୍କ କରୁଣା ଓ ପ୍ରେମ ଦ୍ୱାରା ନିଜକୁ ରୂପାନ୍ତରିତ କରିପାରିଥିଲା। ସେଥିପାଇଁ ବା କଥାରେ ଅଛି, ଯେଉଁଠାରେ ପ୍ରେମ ଅଛି ସେଠାରେ କୌଣସି ହିଂସା ହୋଇପାରିବ ନାହିଁ। ଯିଏ ସତ୍ୟ, ଧାର୍ମିକତା, ପ୍ରେମ ଏବଂ ଶାନ୍ତି ସହିତ ନିଜ ଜୀବନ ବିତାଇବ ସେ କେବେ ବି ହିଂସାରେ ଲିପ୍ତ ହେବ ନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବା ଆଗାମୀ ଗଳ୍ପରେ। ସେଥିପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହନ୍ତୁ ଓ ସର୍ବଦା ହସୁଥାନ୍ତୁ।